ସ୍ୱର ବିଜେପି ତରଫରୁ ରାଷ୍ଟ୍ରୀୟ ସ୍ତରରେ ପାଳିତ ହେବାକୁ ଥିବା ସାମାଜିକ ନ୍ୟାୟ ପକ୍ଷ ଟେଣ୍ଟେଇ ଗ୍ରାମ ପଞ୍ଚାୟତର 16 ଗାଁ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୋଦି ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ସ୍ତରରେ ଆରମ୍ଭ ହୋଇଥିବା ପୋଷଣ ଯୋଜନାକୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ଶିଶୁମାନଙ୍କୁ ଫଳ ବଣ୍ଟନ କରି ଶୁଭାରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହୋଇଥିବା ଏକ ସଭାରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦଳ ତରଫରୁ କରୋନା ମହାମାରୀ ସମୟରେ ସେମାନଙ୍କର ଉଲ୍ଲେଖନୀୟ ଭୂମିକା ଏବଂ ଗର୍ଭବତୀ ମହିଳାଙ୍କ ସହିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବାରେ ସହାୟତା ନିମନ୍ତେ ସମ୍ବର୍ଦ୍ଧିତ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷଣ ଯୋଜନା ନିଶ୍ଚିତ ଭାବେ ସାମାଜିକ ସ୍ତରରେ ଅପପୃଷ୍ଟିକୁ ଦୂର କରିପାରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ସ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ପିଭି।